ବରହମପୁର ସରକାରୀ ଆଇଟିଆଇଠାରେ ଟୁଲରୁମ୍ ଟ୍ରେନିଂ ସେଣ୍ଟର ଆଜି ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଏମଏସଏମଇ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗୀୟ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। 20 କୋଟି ବ୍ୟୟରେ ଏହି ନିର୍ମିତ ଦକ୍ଷତା ବିକାଶ ସିସିଟିଭି କେନ୍ଦ୍ରଟି ଉଦ୍ଘାଟିତ ହୋଇଯାଇଛି। ଏହାଦ୍ୱାରା ଆଗାମୀ ଦିନରେ ଯୁବ ସମାଜ ଓ ଶିଳ୍ପ କ୍ଷେତ୍ରରେ ଏହି ପ୍ରଶିକ୍ଷଣ ଶିବିରଟି ସହାୟକ ହୋଇପାରିବ। ଏଠାରେ ଏକ ମାସ ଠାରୁ ଏକ ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ବିଷୟରେ ବିଦ୍ୟାର୍ଥୀମାନେ ଅଧ୍ୟୟନ କରିପାରିବେ। ଶିଳ୍ପ କ୍ଷେତ୍ରରେ ଦକ୍ଷତା ବୃଦ୍ଧି କରିବା ସହିତ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ମାନେ ବହୁ ବିଷୟରେ ପ୍ରଶିକ୍ଷଣ ଗ୍ରହଣ କରିପାରିବେ। ବରହମପୁର ଆଇଟିଆଇ ପରିସରରେ ଶନିବାର ଏମଏସଏମଇ ଟେକ୍ନୋଲୋଜି ସେଣ୍ଟର ଭୁବନେଶ୍ୱର ତରଫରୁ ସିସିଟିଭି ଏକ୍ସଟେନସନ ସେଣ୍ଟର ଉଦ୍ଘାଟିତ ହୋଇଥିବାରୁ ବହୁ ଛାତ୍ର ମହଲରେ ଖୁସିର ଲହରୀ ଦେଖାଦେଇଛି। ଏଠାରେ ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏମଏନସିର ସିନିୟର ମ୍ୟାନେଜର ଡକ୍ଟର ଏସକେ କର ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏଠାରେ ସାଧାରଣ ପରିଚାଳକ ଏଲରାଜ ଶେଖର ଭିଡିଓ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ଶେଷରେ ଏସକେ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସୁଶୀଳାଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଏବଂ ଆଇଟିଆଇ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଜି ଏଇ ବ୍ରହ୍ମପୁରରେ ଗତକାଲି ଆଜି ସକାଳେ ଆମେ ଗଜପତିରେ ଗୋଟେ କ୍ଲଷ୍ଟର ଉଦ୍ଘାଟନ କଲୁ ଆଉ ଏଠି ଆଜି ଆମର ସେଣ୍ଟର ଉଦ୍ଘାଟିତ ହେଲା। ଏଠି ବିଶ୍ୱସ୍ତରୀୟ ପ୍ରଶିକ୍ଷଣ ହେବ, ସ୍ଥାନୀୟ ଏମଏସଏମ ମାନଙ୍କୁ ସାହାଯ୍ୟ ମିଳିବ, ଏଠିକାର ବିଦ୍ୟାର୍ଥୀମାନେ ସମସ୍ତେ ଏଠି 100% ଲୋକଙ୍କୁ ଚାକିରି ମିଳିବ, ଯେଉଁମାନେ ଆମେ ନିଜର ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ ସେମାନଙ୍କୁ ଅତ୍ୟାଧୁନିକ ଟେକ୍ନୋଲୋଜି ସହିତ ପରିଚିତ କରାଯିବ ଏବଂ ବିଶ୍ୱସ୍ତରର ପ୍ରଶିକ୍ଷଣ ଦିଆଯିବ। ସ୍ଥାନୀୟ ଏମଏସଏମ ମାନେ ତାଙ୍କର ବିଭିନ୍ନ ପ୍ରକାରର ପ୍ରଡକ୍ସନ ପାଇଁ ଇଏ ଇନଫ୍ରାଷ୍ଟ୍ରକ୍ଚର ଉପଯୋଗ କରିପାରିବେ। ଇଏ ଅଞ୍ଚଳରେ ରୋଜଗାର ସୃଷ୍ଟି କରିବ, ଲୋକ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବ, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆତ୍ମନିର୍ଭର ଭାରତର ସଂକଳ୍ପକୁ ସାକାର କରିବା ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଏଥିରେ 20 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏଥିରେ ଏପରି ସର୍ବାଧୁନିକ ଟ୍ରେନିଂ ମିଳିବ। ବରହମପୁରରୁ ଅଶେଷ କୁମାର ପାତ୍ରଙ୍କ ରିପୋର୍ଟ।